ଆଜି ଆମେ ବଣ ଓ ବଣି ପଦ୍ୟଟିକୁ ଗାନ କରିବା ଏବଂ ସେହି ପଦ୍ୟରେ ଯେତେ ସବୁ ଶବ୍ଦଗୁଡ଼ିକ ଅଛି ସେହି ଶବ୍ଦଗୁଡ଼ିକୁ ଇଂରାଜୀରେ କ'ଣ କୁହାଯାଏ ସେ ବିଷୟରେ ଜାଣିବା। ପିଲାମାନେ ଏହି ପଦ୍ୟ ମାଧ୍ୟମରେ ଏକାଥରକେ ଓଡ଼ିଆ ଓ ଇଂରାଜୀ ଶିକ୍ଷା କରିବା। ଏଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ବଣ ଓ ବଣି। ଦେଖିଲାକୁ ନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରି ଗଣି। ଡାକିଲାକୁ ନା କିଆଲ ବଣି ଘଷୁଛ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବିଲ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତତେ ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନୀତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହେଁ ଜହ୍ନମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଇ ଗୀତ, ନ ମାନେ ଝଡ଼ି ଭରସା ଖରା, ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେହି ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଠଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳେ ସରଗମର ବଣ ପରାମ ମିତ। ବଣ, ବଣକୁ ଇଂରାଜୀରେ ଫରେଷ୍ଟ କୁହନ୍ତି। ବଣି, କମନ ମାଇନା ବା ମାଇନା। ମହୁଲ ଫୁଲ, ମହୁଆ ଫ୍ଲାୱାର, ମହୁଲ ଗଛ, ମହୁଆ ପ୍ଲାଣ୍ଟ। ପିଜୁଳି, ଗୁଆଭା। ଗିନା, ବଲ, ମେଳା, ଫେୟାର। ବରଷା ହେଉଛି ପଦ୍ୟ ରୂପ ଏବଂ ବର୍ଷା ହେଉଛି ଗଦ୍ୟ ରୂପ। ଇଂରାଜୀରେ ରେନ୍ କୁହନ୍ତି। ଛେନା, ଚିଜ୍। ପବନ, ୱିଣ୍ଡ। ଝଡ଼ି, ଷ୍ଟର୍ମ। ଭାତ, ରାଇସ୍। ପଞ୍ଜୁରୀ, କେଜ୍। ଡାଳ, ବ୍ରାଞ୍ଚ। ଦୁଃଖ, ସରୋ। କଦଳୀ, ବାନାନା। ଦୋଳି, ସ୍ୱିଙ୍ଗ। ବନ୍ଦୀ, ପ୍ରିଜନର। ରୂପା, ସିଲଭର। ଜହ୍ନ, ମୁନ୍। ଶୀତ, କୋଲ୍ଡ। ଆକାଶ, ସ୍କାଏ। ପାଣି, ୱାଟର। ଗୀତ, ସଙ୍ଗ। ସୁନା, ଗୋଲ୍ଡ। ମିତ, ଫ୍ରେଣ୍ଡ। ଏହି ଚ୍ୟାନେଲରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ଅପଲୋଡ଼ କରିଥାଉ।
आमको उत्साहित करने वीडियो को गोटे लाइक एवं चैनल को सब्सक्राइब करंतु।